ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଦେଖନ୍ତୁ ଭିଜୁଆଲରେ କିପରି ଚାଲିଛି ଛାତ୍ରଙ୍କ ଉପରେ ମାଡ଼ ଏବଂ କିପରି ଅତି ନିର୍ଦ୍ଦୟ ଭାବେ କଲେଜର ପ୍ରିନ୍ସିପାଲ ଏବଂ ଆକାଉଣ୍ଟେଣ୍ଟ କଲେଜର ନିଜର ଦବଙ୍ଗଗିରି ଚଳାଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ। କଲେଜର ଯୁକ୍ତ 3 ବର୍ଷର ଛାତ୍ର ଦେବାଶିଷ ମହାନ୍ତ ନିଜର CLC ନେବାକୁ କଲେଜକୁ ଆସିଥିଲେ। ପୂର୍ବରୁ CLC ବାବଦକୁ ତାଙ୍କୁ 5,000 ମଗାଯାଇଥିବା ବେଳେ ସେ CLC ନେବାକୁ ଆସିଥିବା ବେଳେ ତାଙ୍କୁ 7,500 ମଗାଯାଇଥିଲା। ଛାତ୍ର ଜଣକ ଏହାକୁ ବିରୋଧ କରିଥିବା ବେଳେ ସେ ଏତେ ଟଙ୍କା ଦେଇପାରିବ ନାହିଁ ବୋଲି କହିବା ସହିତ ତାଙ୍କୁ CLC ପ୍ରଦାନ କରିବାକୁ କହିଥିଲା। ଏହି କଥାକୁ ରାଗି ଯାଇଥିଲେ କଲେଜର ପ୍ରିନ୍ସିପାଲ ମନୋଜ ସାହୁ। ପ୍ରିନ୍ସିପାଲଙ୍କ ଚେମ୍ବର ଭିତରେ CLCକୁ ନେଇ ଏହି ଆଲୋଚନା ଚାଲିଥିବା ବେଳେ ସେଠାରେ କଲେଜର ଆକାଉଣ୍ଟାଣ୍ଟ ଶଶିଭୂଷଣ ମିଶ୍ର ଉପସ୍ଥିତ ରହିଥିଲେ। ତେବେ ଛାତ୍ର ଦେବାଶିଷ ଅଧିକ ଟଙ୍କା ଦେବାକୁ ମନା କରିବା ସହିତ ବିରୋଧ କରିବାରୁ ପ୍ରଥମେ ତାଙ୍କୁ ଆକାଉଣ୍ଟାଣ୍ଟ ପେଲାଠେଲା କରିଥିଲେ। ଛାତ୍ର ଜଣକ ତାହାକୁ ବିରୋଧ କରିବା ପରେ ପୁନଶ୍ଚ ଆକାଉଣ୍ଟାଣ୍ଟ ତାର ହାତ ଧରି ମୋଡ଼ି ଦେବା ସହିତ ତାଙ୍କୁ ଜୋରରେ ଠେଲାପେଲା କରିଥିଲେ। ଛାତ୍ର ଜଣକ ସେଥିରୁ ବଞ୍ଚିବା ନିମନ୍ତେ ସେ ମଧ୍ୟ ଏହାକୁ ବିରୋଧ କରି ଆକାଉଣ୍ଟାଣ୍ଟକୁ ଠେଲିଥିଲା। ହେଲେ ତାପରେ ପ୍ରିନ୍ସିପାଲଙ୍କ ସମ୍ମୁଖରେ କଲେଜରେ ଆକାଉଣ୍ଟାଣ୍ଟ ଏବଂ ଅନ୍ୟ ଜଣେ କର୍ମଚାରୀ ଛାତ୍ର ଜଣଙ୍କୁ ଚେମ୍ବରରେ ଥିବା ଏକ ସଫା ଉପରେ ମାଡ଼ି ବସିବା ସହିତ ତାଙ୍କ ତଣ୍ଟି ଚିପି ଧରିଥିଲେ। ପରେ ପ୍ରିନ୍ସିପାଲ ଅନ୍ୟ ଜଣେ କର୍ମଚାରୀଙ୍କୁ ବାହାରକୁ ପଠାଇ ଦେଇ ଚେମ୍ବର କବାଟ ମାରି ନିଜେ ଛାତ୍ର ହାତକୁ ଟାଣି ଧରିବା ସହିତ ସେ ଘରକୁ ଫୋନ୍ କରୁଥିବା ବେଳେ ତାର ମୋବାଇଲକୁ ଆଣି ଭାଙ୍ଗି ଦେଇଥିଲେ। ତତ୍ସହିତ ମାଡ଼ ମଧ୍ୟ ମାରିଛନ୍ତି। ତେବେ ଏ ବାବଦରେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ସେପରି କିଛି କରିନଥିବା କହିଛନ୍ତି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।